ଦେଖନ୍ତୁ ସାଙ୍ଗମାନେ, ତମେ ତ ଭିଡ଼ିଓ ଦେଖି ସାରିଥିବ, କିନ୍ତୁ ତମ ମନରେ ଡାଉଟ୍ ଥିବ କି ମୁଁ ୱାର୍କ କେମିତି କରିବି, କେମିତି କ'ଣ ଇନକମ୍ କରିବି। ସୌମ୍ୟ ଟିମ୍ରେ ତ ସମସ୍ତେ ଇନକମ୍ କରୁଛନ୍ତି, ମୋତେ କିନ୍ତୁ ୱାର୍କ ଜାଣିପାରୁନି, ମୁଁ କେମିତି କ'ଣ କରିବି ଆଉ କେମିତି କ'ଣ ୱାର୍କ ଷ୍ଟାର୍ଟ କରିବି। ମୁଁ ପୁରା ଡିଟେଲରେ ବୁଝେଇ ଦେଉଛି ସ୍କିଲ୍ ବଜାରରେ ୱାର୍କ କେମିତି କ'ଣ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ମୁଁ ସ୍କିଲ୍ ବଜାର ବିଷୟରେ ଟିକେ କହିଦେଉଛି। ଆକ୍ଚୁଆଲି ସ୍କିଲ୍ ବଜାର ଯେଉଁଟା ସେଇଟା ସ୍ପେସିଆଲି ୟୁଥ୍, ହାଉସ୍ ୱାଇଫ୍ ଆଉ ଜବ୍ ପର୍ସନ୍ ଆଉ ବିଜନେସ୍ ମାନଙ୍କ ପାଇଁ ତିଆରି କରାଯାଇଛି ପ୍ଲାଟଫର୍ମଟା। ଆକ୍ଚୁଆଲି ସ୍କିଲ୍ ବଜାରରେ ଆପଣଙ୍କୁ ବିଜନେସ୍ ଏଜୁକେସନ୍ ଶିଖାଯିବ। ବିଜନେସ୍ ଏଜୁକେସନ୍ କେମିତି, କେମିତି ଷ୍ଟାର୍ଟଅପ୍ ଆଇଡ଼ିଆ ତୁମେ କ୍ରିଏଟ୍ କରିବ, କେମିତି ଷ୍ଟାର୍ଟଅପ୍, କେମିତି ନିଜର ବିଜନେସ୍କୁ ବିଲ୍ଡ କରିବ, ପ୍ଲସ୍ କେମିତି ନୂଆ ନୂଆ ସ୍କିଲ୍ ଶିଖିକି ତୁମ ପର୍ସନାଲିଟି ଡେଭଲପମେଣ୍ଟ କରିବ, କେମିତି ତୁମେ ଏଥିରୁ ସ୍କିଲ୍ ଶିଖିକି ଇନକମ୍ କରିବ, ସେଇ ବିଷୟରେ ମୋଷ୍ଟ ଟ୍ରେଣ୍ଡିଂ ସ୍କିଲ୍ସ ସ୍କିଲ୍ ବଜାରରେ ଶିଖାଯାଉଛି। ଯେମିତି ଗୋଟେ example, crypto currency, share market, public speaking, video editing, graphic designing, stock market, trading, spoken English, multiple 50ଟା skill ତୁମକୁ ସ୍କିଲ୍ ବଜାରରେ ଶିଖିବାକୁ ମିଳିବ। ବୁଝିଲ? ତାପରେ ନେକ୍ସଟ କାମ ହେଉଛି, ତୁମେ ଏଠି ଇନକମ୍ କେମିତି କରିବ। ତମ ମନରେ ଡାଉଟ୍ ଥିବ କି ମୁଁ ତ ସ୍କିଲ୍ ଶିଖିଯିବି, ଏଠି ଇନକମ୍ କେମିତି କରିବି? ମୁଁ ତୁମକୁ ଏଇଟା ବି ବୁଝେଇ ଦେଉଛି। ଯେମିତି ତୁମକୁ ସପୋଜ୍ ତୁମକୁ ଗୋଟେ ମୁଭି ଭଲ ଲାଗିଲା, ବୁଝିପାରିଲ ତ? ତୁମେ ସେ ମୁଭିଟା ତୁମ ସାଙ୍ଗକୁ ଯାଇ କୁହ କି ନାଇଁ, ତୁ ଯା ଦେଖେ, ମୁଭିଟା ବହୁତ ବଢ଼ିଆ ହେଇଛି। ବୁଝିପାରୁଛ କି? ଯେମିତି ତୁମେ ତାକୁ ପ୍ରମୋଟ୍ କର, ସେମିତି ସ୍କିଲ୍ ବଜାରରେ ତୁମେ ଯେଉଁ ବିଜନେସ୍ ଏଜୁକେସନ୍ ଶିଖିବ, ତୁମ ପର୍ସନାଲିଟି ଡେଭଲପମେଣ୍ଟ କରିବ। ଚାହୁଁଥିବ କି ଯେଉଁମାନେ ଓଡ଼ିଶା ହଉ, ଇଣ୍ଡିଆରେ ହଉ, ସମସ୍ତେ ବହୁତ ଲୋକ ଷ୍ଟ୍ରଗଲ୍ କରୁଛନ୍ତି ଫାଇନାନ୍ସିଆଲି, ବହୁତ ଲୋକ ବିଜନେସ୍ ଏଜୁକେସନ୍ ଶିଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଖରେ ତୁମେ ଯାଇ ପହଞ୍ଚିବ। ମାନେ କେମିତି ତୁମକୁ ଲୋକଙ୍କୁ ତୁମେ ଯଦି ବିଜନେସ୍ ଏଜୁକେସନ୍ ଶିଖଉଛ, ତ ତୁମକୁ ସ୍କିଲ୍ସ ବଜାର 90% କମିଶନ୍ ଦେଉଛି କି ଆଜ୍ ଏ ଆଫିଲେଟ୍ ହେଇକି ତୁମେ ୱାର୍କ କରିପାରିବ। ତୁମେ ଶିଖିବ, ତାକୁ ପ୍ରମୋଟ୍ କରିକି ଇନକମ୍ କରିପାରିବ। ଏବେ ଆମେ ଜାଣିବା କି ଏଠି ଆଉ କେଉଁ ଟାଇପ୍ର ଇନକମ୍ କରିପାରିବ। ତେମିତି ସ୍କିଲ୍ସ ବଜାର ଯେଉଁ ସ୍କିଲ୍ ଶିଖୁଛ, ସେ ସ୍କିଲ୍ କି ଶିଖିକି ତୁମେ ଇନକମ୍ କରିପାରିବ। ଯେମିତି ସପୋଜ୍ ତୁମେ ଏକା ଜବ୍ କରୁଛ, ତୁମର କମ୍ୟୁନିକେସନ୍ ସ୍କିଲ୍ ବେଟର୍ ନାହିଁ, ବୁଝିପାରୁଛ ତ? ତ ଯେହେତୁ ବେଟର୍ ନାହିଁ କମ୍ୟୁନିକେସନ୍ ସ୍କିଲ୍, ତୁମକୁ ଜବ୍ ବି ଭଲ ପ୍ରମୋସନ୍ ମିଳୁନି। ତୁମେ ଏଠି କମ୍ୟୁନିକେସନ୍ ସ୍କିଲ୍ ଶିଖିକି ବେଟର୍ କରିକି ନିଜେ ଜବ୍ରେ ବି ପ୍ରମୋସନ୍ ନେଇପାରିବ। ତାପରେ ସ୍କିଲ୍ସ ବଜାରରେ ଏଠି ଆମର ଚାରିଟା ପ୍ୟାକେଜ୍ ରହୁଛି। ଗୋଟେ ପ୍ୟାକେଜ୍ ହେଉଛି ପ୍ଲାଟିନମ୍, ଗୋଟେ ପ୍ୟାକେଜ୍ ହେଉଛି ଡାଇମଣ୍ଡ, ଆଉ ଗୋଟେ ପ୍ୟାକେଜ୍ ହେଉଛି ଗୋଲ୍ଡ, ଆଉ ଗୋଟେ ପ୍ୟାକେଜ୍ ହେଉଛି ସିଲଭର। ପ୍ଲାଟିନମ୍ର ପ୍ୟାକେଜ୍ କ'ଣ ପାଇଁ ବେଷ୍ଟ ନା, ତୁମେ ଥରେ ମାତ୍ର ଇନଭେଷ୍ଟ କରିବ, ଯେଉଁଠି ତୁମକୁ ବହୁତ ପ୍ରକାର ସ୍କିଲ୍ ଶିଖିବାକୁ ମିଳିବ। ପ୍ଲାଟିନମ୍ ପ୍ୟାକେଜ୍ ତୁମକୁ 50ଟା ସ୍କିଲ୍ସ ମିଳିବ। ଆଉ ତୁମେ ଯଦି ପ୍ଲାଟିନମ୍ ପ୍ୟାକେଜ୍ ଜଏନ୍ କଲ, ତୁମକୁ ଆଉ ତିନିଟା ପ୍ୟାକେଜ୍ ପୁରା ଫ୍ରି ଅଫ୍ କୋଷ୍ଟ ମିଳିଯିବ। ବୁଝିପାରିଲ କି? ପ୍ଲାଟିନମ୍ ପ୍ୟାକେଜ୍ ତୁମେ ଯଦି ଥରେ ମାତ୍ର ପରଚେଜ୍ କରି ଶିଖିଲ, ହେଲା ତ, ତୁମ ପ୍ଲାଟିନମ୍ରେ ତୁମେ ଯଦି 10ଟା ପିଲାଙ୍କୁ ବିଜନେସ୍ ଏଜୁକେସନ୍ ଶିଖେଇ ଦେଉଛ ପ୍ଲାଟିନମ୍ରେ, ତୁମକୁ ଏଠି 70,000 କମେଇ ପାଇଲ। ସେଥିପାଇଁ ପ୍ଲାଟିନମ୍ ପ୍ୟାକେଜ୍ ବେଷ୍ଟ ପ୍ୟାକେଜ୍। ତାପରେ ହେଉଛି ଡାଇମଣ୍ଡ। ଡାଇମଣ୍ଡର ପ୍ରାଇସ୍ ହେଉଛି 5000, ଯେଉଁଠି ତୁମକୁ 30ଟା ସ୍କିଲ୍ ଶିଖିବାକୁ ମିଳିବ। ଯଦି ତୁମେ ଡାଇମଣ୍ଡରେ ଷ୍ଟାର୍ଟ କଲ, ତୁମ ତଳେ 10 ଜଣ ବିଜନେସ୍ ଷ୍ଟାର୍ଟ କଲେ ତୁମକୁ ଏଠି 40,000 ଇନକମ୍ କରିପାରିବ। ତାପରେ ଗୋଲ୍ଡ। ଗୋଲ୍ଡର କମି ପ୍ରାଇସ୍ ହେଉଛି 3000। ତୁମେ ଯଦି ଗୋଲ୍ଡରେ ଏଠି ଷ୍ଟାର୍ଟ କଲ ବିଜନେସ୍, ତ ତୁମେ ତଳେ ଯଦି 10ଟା ଲୋକ ବି ବିଜନେସ୍ ଷ୍ଟାର୍ଟ କଲେ, ତୁମେ ଏଠି 21,000 ଯାକେ ଇନକମ୍ କରିପାରିବ। ତାପରେ ହେଉଛି ସିଲଭର। ବୁଝିପାରୁଛ ତ? ସିଲଭରର ପ୍ରାଇସ୍ ହେଉଛି 1500, ଯେଉଁଠି ତୁମକୁ 10ଟା ସ୍କିଲ୍ ଶିଖିବାକୁ ମିଳୁଛି। ଆଉ ତୁମେ ଯଦି ସିଲଭରରେ ତୁମ ସହିତ 10ଟା ଲୋକ ବିଜନେସ୍ ଷ୍ଟାର୍ଟ କଲେ, ତୁମେ ଏଠି 10,000 ଯାକେ କମେଇବା ପାଇଁ ମୌକା ମିଳିବ। ଗୋଟେ କଥା ହେଉଛି, ଦେଖ, ଆଜିକା ଦୁନିଆରେ ତୁମେ ଯଦି ଏ ସ୍କିଲ୍ ଗୁଡ଼ାକ ଯଦି ମାର୍କେଟରେ ଶିଖିବାକୁ ଯିବ, କମ୍ ସେ କମ୍ 1 ଲକ୍ଷରୁ ଅଧିକା ପଡ଼ିବ। କିନ୍ତୁ ଏଠି ତୁମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଶିଖିପାରିବ। ମୋତେ ତ ଏଇ ପାର୍ଟଟା ବେଷ୍ଟ ଲାଗିଲା, ସେଥିପାଇଁ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ଆଉ ସେକେଣ୍ଡ କଥା ହେଉଛି, ତୁମେ ଏଠି ଲାଇଭ୍ ଟ୍ରେନିଂ ସିଷ୍ଟମ୍ ତୁମକୁ ମିଳିଯିବ। ଡେଲି ରେଗୁଲାର ତୁମକୁ ଲାଇଭ୍ ଟ୍ରେନିଂ ମିଳିବ। ହେଉଛି ତୁମକୁ ଏଠି ଫ୍ରିରେ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଟୁର୍ ମାନେ ବୁଲିବା ପାଇଁ ମୌକା ମିଳିବ। ଆଉ କ'ଣ ଦରକାର? ମାନେ ଛୋଟିଆ ଇନଭେଷ୍ଟମେଣ୍ଟରେ ତୁମକୁ ଯଦି ଏତେ କିଛି ମିଳୁଛି, ଆଉ କ'ଣ ଦରକାର? ଆଉ ଲାଷ୍ଟ କଥା ହେଉଛି, ମୋ ମେଣ୍ଟରସିପ୍ ତୁମକୁ ଫ୍ରି ଅଫ୍ କୋଷ୍ଟ ମିଳିବ, ଯଦି ତୁମେ ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନମ୍ରେ ଷ୍ଟାର୍ଟ କରିବ। ଭାଇ ଦେଖ, ସିମ୍ପଲ୍ କଥା, ୱାର୍କ ବୁଝିପାରିଲ? ଆଉ କିଛି ଯଦି ଡାଉଟ୍ ଥାଏ, ମୋତେ କଲ୍ କରି ୱାର୍କ ବୁଝିପାରିବ। ବାକି ମୋ ତରଫରୁ ଅଲ୍ the best. Jay Jagannath.